କହିଲା ଏ ଆଲୁ ବାବୁ ଆଲୋ ମୋ ଅଫିମ କୋଟା ଟିକେ ଦିଏଲ କୋଉଠିକିରେ କଟିଆ ମତେ ଅଫିମ କୋଟା ଦେଇଥିଲୁ ଆଉ ତତେ ସେଇ ଘର ଭିତରେ ଦେଇଦେଇଥିଲି ଅଫିମ କୋଟା ଦେଇପାରିବିନି ମୁଁ ତୋ ପାଖରେ ରହିପାରିବି ରହଲୋ ରହଲୋ ହେ ହେ ଜଗା ବୋଉ କୁଆଡେ ଯାଉଛି ତୁ ମତେ ଛାଡ଼ି ପକେଇଦେବି ପ୍ରଥମ ସେ ଦିଶୁତ ନାହିଁ ମୋ ଥରେ କରୁଛି କିଏ ସେ ଧରୁଛି ଗୀତ କହେ ମାନ ପଦକୁ ଯୋଡ଼ି ମାଉସୀ କଣ କିରେ ମଉସା ଝିଅ କଣ କିରେ ପୁଅ ସେପଟେ ବୁଢୀକି ପାଲେଇଲଣି ବୁଢୀ କାହିଁ ପାଲେଇଲି ମାଉସୀ କହିଲେ ମଉସା କହୁଛନ୍ତି ଝିଅ କହିଲେ ପୁଅ କହୁଛନ୍ତି ଆଉ ପାଲେଇଲି କଣ ହଁ ତମେ ପାଲଉଛ ବୋଲି ମୁଁ ଶୁଣିଲେ ଝିଅ କିଏ ନାଇଁ ବୁଢୀ କେତେ ଉମ ଏଠି ସମସ୍ତେ ଛପିଯିବେ ଆଉ କେତେ ବୟସ ବୟ ତେର ପକଉଛି ତମକୁ ଶୁଭୁନି ଖେଣ୍ଟା ଗଲା ଟିକେ ଅଛ କେତେ ବର୍ଷ ବର୍ଷ ତାକୁ 3 କୋଟି ମତେ 60 କୁ 4 ଦିନ କମ ମାଉସୀ ତ ସାନ ଅଛ ଆଉ ସାନ ଅଛି ମାଉସୀ ତମ କଣ ମାଉସୀ ମୋର ମାଇଁ ଶାଶୁ ମାଉସୀ ମଉସା କଣ ହବ ମୋର ଦେଢଶୁର ହେବ ଠାକୁର ଏତେ ଯିବ କୁଆଡେ ଯାଉଛି ତୀର୍ଥ କରିବା କୋଉ ତୀର୍ଥ କାଶୀ କ୍ଷେତ୍ରରେ ନଦିଆ ନଗର ତୀର୍ଥ କୁରୁଣ୍ଡେଶ୍ୱର ଭାବ କୁରୁଣ୍ଡେଶ୍ୱର ହେଇଥିବ ତ କଣ ଏଇ ଗୋଟେ ତୀର୍ଥ ସମାଜ ହଉ ଶୁଣା ବାପା ଦାନ ମାୟା
कौन है कि हम जाइए जंगल को जंगल को फेरिया देखिए गोटे पुरुष लोक मर पड़ी गोटे स्त्री लोक बस कांदुची हसुची मला लोक पाखे कौन किए हसे कांदुची कहले हम बुढ़ा बुढ़ी तीर्थ को जाइए जे कहीदेव हाँ ये तमें यही कथा एटी तो केते केते बुढ़ा बुढ़ी अछंती आमे कौन दी जण देखा तुमको ना मुंडे के नांडी गुरु बुढ़ा लिखाई हला बुढ़ी मो मुंडे कौन लिखाई छी पढिलो तब मुंडे लिखाई छी नांडी गुरु बुढ़ा नांडी रे ठाकुर आमे तो बात बणा करियो किया गो मारे मुंडिया तो किसे बोलो और तबे जा से नहीं कथा तो टाइम नहीं ଆରେ ତାକୁ ଆଣେ ଗଣ୍ଠିରା